ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁପେରା ପଞ୍ଚାୟତ ସ୍ଥିତ ଦେଉଳା ତୁଳସୀପୁର ଗ୍ରାମରେ ଆରାଧ୍ୟ ଦେବୀ ମା କ୍ଷେତ୍ରପାଳଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ନିମନ୍ତେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବେ କ୍ଷେତ୍ରପାଳ କମିଟିର ମୁଖ୍ୟ ପରିଚାଳକ ଧୀରେନ କୁମାର ସ୍ୱାଇଁ ଓ ତାଙ୍କର ସହଧର୍ମିଣୀ ମାଳତୀ ସ୍ୱାଇଁ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ତୁଳସୀପୁର, ଦେଉଳା, ରହଣିଆ ସାହି, ମାଙ୍କଡ଼ଖୋଲା, ଇଟାଗଡ଼ି ଗ୍ରାମର 108 ଜଣ ମହିଳା ବ୍ରତଧାରୀ କଳସ ଶୋଭାଯାତ୍ରାରେ ସାମିଲ ହୋଇ କଳସ ବୁଡ଼ାଇଥିଲେ। ମାଙ୍କର ନୂତନ ବିଗ୍ରହ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଗ୍ରାମବାସୀଙ୍କ ଦ୍ୱାରା ଅଣାଯାଇ ସ୍ଥାପନ କରାଯାଇଥିଲା। ମୁଖ୍ୟ ପୁରୋହିତ ଭାବେ ଅକ୍ଷୟ ତ୍ରିପାଠୀ, ପଣ୍ଡିତ ଚତୁର୍ଭୁଜ ତ୍ରିପାଠୀ, ଜୟକୃଷ୍ଣ ଆଚାର୍ଯ୍ୟ, ମନୋଜ କୁମାର ଆଚାର୍ଯ୍ୟ ଓ ଅଭୟ କୁମାର ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପରିଚାଳନା କମିଟିର ସମ୍ପାଦକ ଶ୍ରୀଧର ରାଉତ, ସହ ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ, ସଭ୍ୟ ପରମେଶ୍ୱର ବିଶ୍ୱାଳ, ରବୀନ୍ଦ୍ର ସ୍ୱାଇଁ ତଥା ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।